64 ମନ୍ଦିରକୁ ଗଞ୍ଜାମରେ ମୂର୍ତ୍ତି ଯୋଗେଇକି ଦେଇଛି। ଇଏ ପଥର ପେଞ୍ଚ ଆଡଭାନ୍ସ ମୁଁ ଉଠେଇଛି, ସେମାନେ ମଧ୍ୟ ବାନ୍ଧିବେ ବୋଲି ଜଗିଛନ୍ତି। ଏଇ ପଥର ଆମର ବହୁତ କିଛି ଅଛି, କିନ୍ତୁ ଆମେ ତାକୁ ଟେଣ୍ଡର କରାହଉନି, କେଉଁଠି କାରିଗରଙ୍କୁ ଦିଆଯାଇପାରୁନି ମାଲ ଠିକ୍ରେ। କିଛି ଆନ୍ଦୋଳନ ମଧ୍ୟ କରିଥିଲୁ, ଆନ୍ଦୋଳନ ବେଳେ ସେଇଟା ଫାଇନାଲ ହେଇଥିଲା ଯେ ହଁ 20% ଲୋକାଲ କାରିଗରଙ୍କୁ ଦିଆଯିବ, କିନ୍ତୁ ତା ମଧ୍ୟ ହେଲାନି। ମାଫିଆଙ୍କୁ ମାଫ, ଶିଳ୍ପୀଙ୍କୁ ସଜା। ଯେଉଁ ପଥର ଶିଳ୍ପୀଙ୍କୁ ପରିଚୟ ପତ୍ର ଦେଲେ ତା ପେଟକୁ ନାତ ମାରିଲେ। ମୁଁ ଗୋଟିଏ କାରିଗର ସାର୍ଟିଫିକେଟ ପ୍ରାପ୍ତ କାରିଗର, ଆଉ ଗଭର୍ଣ୍ଣମେଣ୍ଟ ଏ ସାର୍ଟିଫିକେଟ ଦେଇକି ପ୍ରୋତ୍ସାହନ କ'ଣ ପାଇଁ କରୁଛି? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ନରଣଗଡର ନିହଣ ଦୁଃଖ, ଆଜି ରାତି 8:30।